Hello everyone, welcome back to my mini vlog. Sunday ଥିଲା ତ ମିଷ୍ଟର ବାବା, ମୁଁ ଆଉ ମିଷ୍ଟି ମାମା ଆମେ ପଳେଇ ଆସିଥିଲୁ ଆମ ଘରକୁ। ମିଷ୍ଟର ବାବା ଲଞ୍ଚଟା କରିସାରି ମିଷ୍ଟିକୁ ନେଇ ଟିକେ ବାହାରି ଗଲେ ବୁଲାବୁଲି କରିବାକୁ। ଆଉ ସେତେବେଳକୁ 3:30 ପାଖାପାଖି ହେଲାଣି। ମିଷ୍ଟର ବାବା ଘରକୁ ଆଣିଥିଲେ ଆଇସ୍କ୍ରିମ୍, ତ ସେଥିପାଇଁ ମୁଁ ଟିକେ ବସିକି ଆଇସ୍କ୍ରିମ୍ ଖାଇଲି। ନିଜ ହାତରେ ବିରିୟାନୀଟା ଖାଇସାରିବା ପରେ ସ୍ୱାମୀ ଯେଉଁ ଆଇସ୍କ୍ରିମ୍ଟାକୁ ଆଣିଥିଲେ, ଥରେ ଖାଇସାରି ପୁଣି ମନ ହେଲା ଆଉ ଟିକେ କାଢ଼ି ଖାଇବାକୁ। ତ ଆଉ ଟିକେ ମୁଁ ବସି ଖାଇଦେଲି। ତାପରେ ମୁଁ, ପ୍ରିୟଙ୍କା ଆଉ ପିକନିକ୍ ଯେହେତୁ ବାଲେଶ୍ୱର ଆସିଛି, ଟିକେ ବାହାରି ଆସିଲୁ ବୁଲିବା ପାଇଁ। ସେ ବି ଆସିଲୁ ଆମେ ପଦ୍ମାବତୀ ପାର୍କକୁ। ଆମ ବାଲେଶ୍ୱର ଆପଣମାନେ ତ ଜାଣିଥିବେ ପଦ୍ମାବତୀ ପାର୍କଟି କୋଉଠି। ଯେହେତୁ ଆମ ଘର ପାଖାପାଖି ଥିଲା, ସେଥିପାଇଁ ଆମେମାନେ ପଦ୍ମାବତୀ ପାର୍କକୁ ପଳେଇ ଆସିଲୁ। କୋଲକାତାରୁ ଏତେ ଦିନ ପରେ ପିକନିକ୍ ଫେରିବା ଖୁସିରେ ଆମେମାନେ ଟିକେ ଭାବିଲୁ ଗୋଟେ ପ୍ୟାରା ଗେଟ୍ ଟୁଗେଦର କରିବୁ, ତାପରେ ଡିନରଟା କରି ଘରକୁ ବାହାରିବୁ। ପାର୍କରେ ଆମର ବୁଲାବୁଲି ସରିବା ପରେ ଏବେ ଆମେ ଟିକେ କୋଲ୍ଡ ଡ୍ରିଙ୍କସ୍ ନେଲୁ। କୋଲ୍ଡ ଡ୍ରିଙ୍କସଟା ନେଇ ଟିକେ ଚାସ୍ କଲୁ। ତାପରେ ବାହାରିଲୁ ଆଉ ଟିକେ ବୁଲାବୁଲି କରିବା, ଆଉ କ'ଣ କ'ଣ ଅଛି ଦେଖିବା। ଏମିତି ତ ଆମେ ବହୁତ ଥର ଆସିଛୁ ପଦ୍ମାବତୀ ପାର୍କ, କାହିଁକିନା ଏଟା ଆମ ବାଲେଶ୍ୱରରେ। ଫିର୍ ବି ମନ ବୁଝିନି। ତ ତାପରେ ଆମେ ଟିକେ ଆଇସ୍କ୍ରିମ୍ ଖାଇଲୁ। ଆଇସ୍କ୍ରିମ୍ ଆମର ଖିଆ ସରିଗଲା। ଖିଆ ସରିଗଲା ପରେ ଆମେ ଏବେ ବାହାରିଲୁ ଡିନର କରିବାକୁ। ବାଏ ବାଏ ପଦ୍ମାବତୀ ପାର୍କ। ତ ଆମେ ତିନି ଜଣ ଏଠି ବହୁତ ଏନ୍ଜୟ କଲୁ। ତାପରେ ଏବେ ଆମେ ବାହାରି ଯାଇଥିଲୁ ଆମର ଡିନରଟା କରିବା ପାଇଁ। ଆମେ ଟିକେ ଜଲ୍ଦି ପଳେଇ ଆସିଥିଲୁ, ଲୋକ ଏତେ ନଥିଲେ। ଆଉ ଆକ୍ଚୁଆଲି ଆମର ମିଷ୍ଟର ବାବାଙ୍କୁ ୱେଟ୍ କରିବାର ଥିଲା। ଆମେ ଟିକେ ଫଟୋ ଉଠାଇବା ପାଇଁ ଜଲ୍ଦି ଜଲ୍ଦି ପଳେଇ ଆସିଥିଲୁ। ଆଉ ଏଇଟା ହେଉଛି ଭିଣ୍ଟେଜ୍ ଉଡ୍ସ, ଯୋଉଟାକି ଆମ ବାଲେଶ୍ୱରରେ ସାହାଦା ପାଖରେ ରହିଛି, ମାନେ ଏଇଟା ବି ଆମ ଘର ପାଖରେ। ୱାଓ, ୟା ଭିତରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଆମେ ବହୁତ ସାରା ଫଟୋଜ୍ ଏଇଠି ନେଲୁ। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ଭିତରଟା ପୁରା ଦେଖେଇବି। ତ ଏଇଟା ଦେଖନ୍ତୁ, ଭିତରର ଗାର୍ଡେନଟା କେତେ ସୁନ୍ଦର ହେଇଛି ଆଉ ବହୁତ ସାରା ବ୍ୟୁଟିଫୁଲ୍ ଲାଇଟ୍ସ ଗୁଡ଼ାକ ବି ଦିଆହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ପ୍ଲେସ୍ଟା। ଆଉ ଏତେ ସୁନ୍ଦର ତାରା ଜହ୍ନକୁ ଦେଖିକି ମୋ ସାଙ୍ଗ ଆଉ ପ୍ରିୟଙ୍କା ପିକନିକ୍ ପୁରା ପାଗଳ ହେଇସାରିଲେଣି। ଆଉ ଏଠି ବହୁତ ସାରା ମାନେ ଫଟୋ ଉଠେଇଲୁ ଆଉ ଏଇ ଡ୍ୟାନ୍ସ କରୁଛି। ତ ଫାଇନାଲି ଆମର କଫିଟା ଆସି ପହଞ୍ଚିଗଲା। କଫି ପିଇ ସାରି ମୁଁ ଟିକେ ମୋ ହଜବେଣ୍ଡଙ୍କ ପାଇଁ ୱେଟ୍ କଲି। ସ୍ୱାମୀ ମୋର କେତେବେଳେ ଆସିବେ, କେତେବେଳେ ଆସିବେ? ଆରେ, ଏଠି ତ ଭାଇ ଠିଆ ହେଇଛନ୍ତି, ଏଠି ସ୍ୱାମୀ। ଆରେ ଭାଇ, ଆସ ଆସ, ଏବେ ଖାଇବା। ଆଉ ସ୍ୱାମୀ, ତମେ ବି ବସ। ସ୍ୱାମୀ ଏଠି ପିକନିକ୍ର ପର୍ସ ଧରି କହୁଛନ୍ତି, ତୁ ପେମେଣ୍ଟ କରିବୁ ଆଜି। ତ ଫାଇନାଲି ଆମର ଖାଇବା ସବୁ ଯାହା ଯାହା ଅର୍ଡ଼ର ଦେଇଥିଲୁ ଆସି ପହଞ୍ଚିଗଲା। ଟେଷ୍ଟଟା ଠିକ୍ ଠାକ୍ ଥିଲା, ଚଳିବ, ବାକି ସେମିତି ଏତେ ଖାସ୍ ନଥିଲା। କିନ୍ତୁ ଫିର୍ ବି ଆମେମାନେ ଖାଇଲୁ, ଭଲ ଲାଗିଲା, ଚଳିବ। ତ ଫାଇନାଲି ଆମର ଡିନରଟା ଓଭର ହେଇଗଲା। ଏବେ ଆମେ ଘରକୁ ଯିବା। ତ ଏବେ ଆମେ ରାସ୍ତାରେ, ଦେଖନ୍ତୁ, ସ୍ୱାମୀ ମୋର ଯେତେବେଳେ ମୋ ବୟଫ୍ରେଣ୍ଡ ଥିଲେ, ଯେମିତି ମୋ ପଛରେ ଆଗରୁ ଯାଉଥିଲେ, ଠିକ୍ ସେମିତି ମୋ ପଛରେ ଚାଲିଛନ୍ତି, କାହିଁକିନା ମୁଁ ତାଙ୍କ ଉପରେ ରୁଷିଥିଲି। ଭିଡ଼ିଓଟି ଏଣ୍ଡ ହେଉଛି ଏଇଠି।